ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulana Odia Bai Smita ବନେଇ। ଆଜି ଆପଣମାନଙ୍କ ସହିତ ସେୟାର କରିଛି ଭେଜ୍ର ରେସିପି ଅଛି, ବୁଟ ପଣସ କଠା ଘାଣ୍ଟ ଆଉ କର୍ଡ଼ ରାଇସ୍। ତ ଏବେ ଏଠି ପରିବା କାଟି ନେଇଛି, ବୁଟ ନେଇଛି, ପଣସ କଠା ନେଇଛି। ବୁଟକୁ ବତୁରେଇକି ଘଣ୍ଟେ ପୂର୍ବରୁ ରଖିଥିଲି। ତ ପ୍ରେସରରେ ବୁଟ ଡାଲି ଦେଇଦେଲି, ତାପରେ ପଣସ କଠାକୁ ଦେଇଦେବି। ଲୁଣ ହଳଦୀ ଦେଇକି ତାକୁ ବଏଲ୍ ପାଇଁ 2ଟା 3ଟା ସିଟି ଦେଲେ ତାକୁ କାଢ଼ି ନେବା। ବୁଟକୁ ଜମା ବି ପୁରା ସିଝେଇବେନି, ଟିକେ ଅଧା ସିଝା ରହିବ। ତ ଏବେ ଲୁଣ ହଳଦୀ ଦେଇକି ତ ବସେଇ ଦେଇଛି। ଏଠି ପରିବା କାଟିକି ରଖିଥିଲି, ତ ତେଲରେ ପରିବାକୁ ଭାଜିବାକୁ ଦେଇଦେଇଛି। ତ ଏଇଠି ପରିବା ମୁଁ ହଳଦୀ ଲୁଣ ଟିକେ ଦେଇକି ଭାଜିବାକୁ ବସେଇ ଦେଇଛି। ଲୋ ଫ୍ଲେମ୍ରେ ଭାଜିବେ। ତ ଏଠି ସିଝିଗଲାଣି ଦେଖନ୍ତୁ। ତ ଏଠି ମସଲା ବି ମୋର ରେଡ଼ି ଅଛି। ଦହି ନେଇଛି ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇଛି। ଏଠି ଅଧା ଭାଜି ହେଇଗଲାଣି ଆମର ପରିବା। ତ ବୁଟ ଆଉ ପଣସ କଠାକୁ ସେଥିରେ ଦେଇଦେବା, ଦେଇକି ଲୋ ଫ୍ଲେମ୍ରେ ଭାଜିବା। ଭଲସେ ତେଲରେ ଭାଜେଇବ, ଯେମିତି ଗୋଳେଇ ଗୋଳେଇକି ଭାଜିବେ, ଯେମିତି ତେଲରେ ବଢ଼ିଆ ସେ ଭାଜି ହେଇଯିବ ପରିବା। ତ ଦେଖନ୍ତୁ, ଇଏ ଭାଜି ହେଇଗଲାଣି, ତ ଗ୍ୟାସ୍ ଅଫ୍ କରିଦେଇଛି। ତ ଏବେ ପ୍ରେସର୍ ବସେଇଦେଲି। ପ୍ରେସରରେ ତେଲ ନେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର ଦେଇଦେଇଛି। ଏଠି ଦହିରେ ଗୁଣ୍ଡ ମସଲାକୁ ମିଶାଇ ଦେଲି ଭଲସେ। ଏମିତି କରିବେ, ବିନା ଟମାଟୋରେ ବି ଏଇ ମସଲା ବହୁତ ହି ଟେଷ୍ଟି ଲାଗିବ। ଆଳୁର ସବଜି କରିବେ। ତ ଏଠି ପିଆଜ 3ଟାକୁ କାଟିକି ନେଇଥିଲି, ପ୍ରେସରରେ ମୁଁ ପିଆଜ ଦେଇଦେଲି। ତ ପିଆଜ ଭାଜି ହେଇଗଲା ପରେ ଦେଇଦେବା ମସଲାକୁ। ତ ଏଠି ପିଆଜ ଭାଜି ହେଇଗଲା, ତ ମସଲାକୁ ମୁଁ ଦେଇଦେଲି। ମସଲାକୁ ଭଲସେ ଗୋଳେଇ ଗୋଳେଇକି ଭାଜିବେ। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଭାଜିଲି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସଲା ଭାଜିବେ। ତାପରେ ଏବେ ମୁଁ ପାଣି, ଭାତ ପାଣି ବସେଇ ଦେଇଛି। ତେବେ ଇଏ ମସଲା ତ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଇଦେବା ଆମର ଭାଜିଥିବା ସବଜିକୁ। ତ ଏଥିରେ ମୁଁ ସବଜିକୁ ସବୁ ଦେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ, ତାକୁ ଭଲସେ ମସଲାରେ କଷିବେ। ଯେତେ ଭଲସେ କଷିବେ, ତରକାରୀ ଆପଣଙ୍କର ସେତିକି ଟେଷ୍ଟି ଲାଗିବ। ତ ଏବେ ଇଏ ତ କଷା ହେଇଗଲାଣି ପ୍ରାୟ। ତ ଗରମ ମସଲା ଗୁଣ୍ଡ ଦେଇଦେଲି। ଗୁଣ୍ଡ ଦେଇକି ଆଉ ଟିକେ 3-4 ମିନିଟ୍ କଷିବା। ଦେଖିବେ, କରିବେ, ବହୁତ ହି ବଢ଼ିଆ ଲାଗିବ। ଥରେ କରିକି ଦେଖିବେ। କର୍ଡ଼ ରାଇସ୍ ସହିତ ଖାଇବେ, ରୁଟି ସହିତ ଖାଇବେ କି ପରଟା ସହିତ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇଛି। ତ ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି କରିବେ, ଦେଖିବ, ନିଶ୍ଚିତ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଇଏ ତ ରେଡ଼ି ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିଦେବା, କଭର୍ କରିକି ତାକୁ ରଖିଦେବା। ଆଉ ଧନିଆ ପତ୍ର ଯଦି ଥିବ, ଉପରେ ଧନିଆ ପତ୍ର ଦେଇଦେବେ। ଏବେ ଘିଅ କି ବଟର୍ ଗୋଟେ ଚାମଚ ଦେଇଦେବେ। ତାକୁ ଗ୍ୟାସ୍ ଅଫ୍ ତ ହେଇଯାଇଛି, ତ କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ କର୍ଡ଼ ରାଇସ୍ କରିବା। ଏଠି ବିରି ଡାଲି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ବାଦାମ ନେଇଛି, କିସମିସ୍ ନେଇଛି, ଧନିଆ ପତ୍ର ନେଇଛି, ଲଙ୍କା କାଟିକି ନେଇଛି ଆଉ ଆମ୍ବ କଷିଆ ଅଦା ଟିକେ ନେଇଛି। ତ ଏଠି ତଡ଼କା ପ୍ୟାନ୍ ବସେଇ ଦେଇଛି। ଆମେ ବଟର୍ ସେଥିରେ ଦେଇଦେବା। ଘିଅ ଯଦି ଥିବ ଘିଅ ବି ଦେବେ, କିନ୍ତୁ ଘିଅ ବଟର୍ରେ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଠି ହିଙ୍ଗୁ ଦେଇଦେଲି, ହିଙ୍ଗୁ ଆଉ ଇଏ ଦେଇଦେଲି ସୋରିଷ, କଞ୍ଚା ଲଙ୍କା ଆଉ ବିରି ଡାଲି। ତ ଫ୍ଲେମ୍ ଲୋ କରିକି କରିବେ, ନହେଲେ ଡାଲି ପୋଡ଼ିଯିବ, ଭଲ ଲାଗିବନି। ତ କଡ଼ିପତ୍ତା ଦେଇଦେଲି, ଧନିଆ ପତ୍ର ଦେଇଦେଲି, ବାଦାମ ଦେଇଦେଇଛି ଆଉ କିସମିସ୍ ଦେଇଦେଇଛି। ତ ଏବେ ଦେଖନ୍ତୁ, ହାଫ୍ ଚାମଚ ଚିନି, ହାଫ୍ ଚାମଚ ଲୁଣ ଦେଇଦେଲି। ତ ଫ୍ଲେମ୍ ବନ୍ଦ କରିଦେଇଥିଲି, ତ ଏବେ ଟିକେ ଅନ୍ କରିଦେଲି। ଅନ୍ କରିକି ସେଥିରେ ଟିକେ ପାଣି ଦେଲି, କାହିଁକି ନା ଚିନିଟା ଟିକେ ମିଶିବ। ତ ଏଠି ମୁଁ ଭାତକୁ ପୁରା ଥଣ୍ଡା କରିନେଇଥିଲି, ସେଥିରେ ଟିକେ କ୍ଷୀର ଦେଇଦେଲି। କ୍ଷୀର ଦେଇକି ଗୋଳେଇ ଦେଲି। ତ ବେଶୀ ଖଟା ଦହି ଦେବେନି, ମାନେ ଅଳ୍ପ ଖଟା ହେଇଥିବ। ବେଶୀ ଖଟା ହେଲେ ଟେଷ୍ଟ ଲାଗିବନି ଖାଇବାକୁ। ତ ଏବେ ଗୋଟେ କପ୍ ଦହି ନେଇଥିଲି, ତ ଦହି ବି ଦେଇଦେଲି। ଆଉ ତଡ଼କା ଆମର ଥଣ୍ଡା ହେଲା ପରେ ସେଥିରେ ଦେଇଦେବେ, ଦେଇକି ଗୋଳେଇ ଦେବେ। ରେଡ଼ି ହେଇଗଲା ଆମର କର୍ଡ଼ ରାଇସ୍। ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ। ଆଉ ଖରାଦିନେ ତ ଖାଇବାକୁ ବହୁତ ହି ମଜା ଆସିବ। ତ ଏମିତି ଦେଖନ୍ତୁ, ମୁଁ ଆଜି କ'ଣ କରିଛି। ଚିଲି ଫ୍ଲେକ୍ସ ଟିକେ ତା ଉପରେ ଦେଇଦେଲି। ଆପଣ ଯଦି ବେଶୀ ରାଗ ଖାଆନ୍ତିନି, ତ ନଦେଲେ ବି ଚଳିବ। ତ ଏଥରକ ତା ସହିତ କଦଳୀ ଭଜା, ପାମ୍ପଡ଼ ଆଉ ବୁଟ ପଣସ ଘାଣ୍ଟ ଆଉ ଚିଲି କୋବି କରିଛି। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.